ଅନ୍ଧକାର ପରିବାର ଉପରେ କରୋନା ମାଡ଼ ମହାମାରୀ ଛଡ଼ାଇ ନେଇଛି ଜୀବନ ଜୀବିକା ଅସହାୟ ହୋଇପଡ଼ିଛନ୍ତି 20ରୁ ଅଧିକ କୁମ୍ଭକାର ପରିବାର ଆମେ କହୁଛୁ ପୁରୀ ସତ୍ୟବାଦୀ ବ୍ଲକ ଦୁଗଲ ଗାଁର ମୁଦୁଲି ସାହିରେ ରହୁଥିବା କୁମ୍ଭକାର ପରିବାରଙ୍କ କଥା ମାଟିରେ ହାଣ୍ଡି ପଲମ ମାଠିଆ ଓଳି ଦୀପ ଆଦି ପ୍ରସ୍ତୁତ କରି ବଜାରରେ ବିକ୍ରି କଲେ ଯେଉଁ ଦୁଇ ପଇସା ମିଳେ ସେଥିରେ ଚାଲେ ଏମାନଙ୍କ ଜୀବନ ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ କୁଡ଼ୁଆ ମଧ୍ୟ ଏଠାରେ ପ୍ରସ୍ତୁତ ହୁଏ ହେଲେ କରୋନା ମହାମାରୀ ପାଇଁ 2 ବର୍ଷ ହେବ ବେପାର ବନ୍ଦ ରହିଛି ଘରେ ପଡ଼ି ପଡ଼ି ଭାଙ୍ଗି ରୁଜିଗଲାଣି ମାଟି ପାତ୍ର କେମିତି ଚଳିବୁ ଏମିତି ହଇରାଣ ହେଇକି ଚଳୁଛୁ କିଏ ମୂଲ ଲାଗିବାକୁ ଯାଉଛି କିଏ କାମ କରିବାକୁ ଯାଉଛି ଏମିତି ସବୁ ହେଇକି ଚଳୁଛୁ ନହେଲେ ଚଳିବା ବିନା ବହୁ ହଇରାଣ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବ ସରକାରଙ୍କର କ'ଣ ସହାୟତା ସାହାଯ୍ୟ ମିଳନ୍ତା କିଛି ମିଳୁନି ଆମକୁ ଆଉ ଆମ କଥା ତ କେହି ବୁଝିବାର ନାହିଁ ମିଳିବ କ'ଣ କରୋନା ବ୍ୟବସାୟ ଛଡ଼ାଇ ନେଇଥିବା ବେଳେ ଏବେ ବୃତ୍ତି ଛାଡ଼ି ମୂଲ ଲାଗିବାକୁ ଯାଉଛନ୍ତି କୁମ୍ଭକାର ପରିବାର ସେପଟେ ଗାଁର 75 ବର୍ଷୀୟ ପୁରୁଖା କୁମ୍ଭକାରଙ୍କ ଉପରେ ପଡ଼ୁନି ପ୍ରଶାସନିକ ଅଧିକାରୀଙ୍କ ନଜର କୁମ୍ଭକାର କାର୍ଯ୍ୟ ସହ ପାଲା ଓ ସଂକୀର୍ତ୍ତନ କରି ପେଟ ପୋଷୁଥିଲେ ହେଲେ କଳାକାର ଭତ୍ତା ପାଇଁ ବହୁବାର ଦୌଡ଼ାଦୌଡ଼ି କରିବା ପରେ ମଧ୍ୟ ଭତ୍ତା ହୋଇପାରିନାହିଁ ଆମର ମାଟି ହାଣ୍ଡି ଘଡ଼ି ମାଠିଆ ଆଉ ପଲମ ଯାବତୀୟ ମାଟି ସାମଗ୍ରୀ ଯେତେ ଆଉ ମାଟି ପଇସା ବର୍ତ୍ତମାନ ଲକଡାଉନ ଇଏ ସବୁ ବନ୍ଦ ଯୋଗେ ବନ୍ଦ ହେଇଯାଇଛି ସବୁ ତେଣୁ ମୂଲ ପାତିଲା ବି ଚଳି ଯାଉଛୁ ଆଉ କରୋନା ଛଡ଼ାଇ ନେଇଯାଇଛି ସବୁକିଛି ପ୍ରଭାବିତ ହୋଇଛି ଜୀବନ ଜୀବିକା ଆମେ ରହିଛୁ ପୁରୀ ଜିଲ୍ଲା ସତ୍ୟବାଦୀ ଦୁଗଲ ଗ୍ରାମର ମୁଦୁଲି ସାହିରେ ଯେଉଁଠି ବସବାସ କରନ୍ତି 150ରୁ 200 ମୁଦୁଲି ପରିବାରର ଲୋକେ ହେଲେ କ'ଣ କରିବେ ମାଟିରେ ତିଆରି ହେଉଥିବା ଅଭଡ଼ା କୁଡ଼ିଆ ମାଟିରେ ତିଆରି ହେଉଥିବା ହାଣ୍ଡିଆ ଟିକା ଆଜି ବନ୍ଦ ହୋଇଯାଇଛି କେମିତି ଚଳିବେ ଏ ପରିବାର ସରକାର ଯଦି ଦୁଃଖ ଶୁଣିବେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ଏମାନେ କେବେ ମିଳୁଛି ସରକାରୀ ସହାୟତା ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍